ଘଟଣା ଓ ଅଘଟଣା ଭିତରେ ଆମ ଜୀବନର ସବୁତକ ସମୟ। ତେଣୁ ଆମର ଇଚ୍ଛା ହୁଏ ସବୁ କଥା ଜାଣିବାକୁ, ସେଥିପାଇଁ ତ ଆମର ଉଦ୍ୟମ ଆମ ଅଞ୍ଚଳର ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ଆଞ୍ଚଳିକ ସମ୍ବାଦର ଏଇ ସନ୍ଧ୍ୟା ଖବର ସବୁଦିନ ପହଞ୍ଚି ଯାଉଛି ଅନେକ ଖବର ନେଇ। ଆଜି ସନ୍ଧ୍ୟାରେ ଖବର ସହ ମୁଁ ଜ୍ୟୋତିରେଖା। ଆଜି ପାଟଣା ମହାରାଜା ରାଜେନ୍ଦ୍ର ନାରାୟଣ ସିନ୍ଦଙ୍କ 111ତମ ଜନ୍ମଦିନ। ରାଜେନ୍ଦ୍ର ପାର୍କଠାରେ ମହାରାଜା ରାଜେନ୍ଦ୍ର ନାରାୟଣ ସିନ୍ଦଙ୍କ ପ୍ରତିମୂର୍ତ୍ତିରେ ସ୍ମୃତି କମିଟି ତରଫରୁ ଆୟୋଜିତ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ପରେ ଆୟୋଜିତ ସ୍ମୃତି ସଭାରେ ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବକୀ ସାହୁ, ପୌର ପରିଷଦର ପୌରଧ୍ୟ ଲିକା ସାହୁ, ବଲାଙ୍ଗୀର ବ୍ଲକ ଅଧ୍ୟକ୍ଷ ସରିତା ବାଗ, ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି ଲକ୍ଷ୍ମଣ ମେହେର ଓ ନେତୃବୃନ୍ଦ ଉପସ୍ଥିତ ରହି ମହାରାଜା ରାଜେନ୍ଦ୍ର ନାରାୟଣ ସିନ୍ଦେଓଙ୍କ କୀର୍ତ୍ତି ଓ କୃତି ସମ୍ପର୍କରେ ଆଲୋଚନା କରିବା ସହ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ତାଙ୍କର ଅବଦାନକୁ ସ୍ମରଣ କରିଥିଲେ। ଲୋଇସିଙ୍ଗାଠାରେ ତିନି ଦିନ ଧରି ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ଚାଲିଥିବା 108 କୁଣ୍ଡିଆ ବୈଦିକ ଯଜ୍ଞ ସୋମବାର ଉଦ୍ଯାପିତ ହୋଇଯାଇଛି। ହରିଦ୍ୱାର ପତଞ୍ଜଳି ଯୋଗପୀଠରୁ ଆସିଥିବା ଯୋଗଗୁରୁ ବାବା ରାମଦେବଙ୍କ ପରମ ଶିଷ୍ୟ ସ୍ୱାମୀ ଯୋଗୀଦେବଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯଜମାନ ସଂଖ୍ୟା ବୃଦ୍ଧି ପାଇବାରୁ 108 ସ୍ଥାନରେ 150 କୁଣ୍ଡ ସ୍ଥାପନ କରାଯାଇ ପ୍ରତ୍ୟେକ ପରିବାରରେ ନିୟମିତ ଯଜ୍ଞ ସମ୍ପର୍କିତ ତାଲିମ ଦିଆଯାଇଥିଲା। ସ୍ୱାମୀଜୀଙ୍କ ସହଯୋଗୀ ଭାବେ ପଶ୍ଚିମବଙ୍ଗରୁ ସ୍ୱାମୀ ରାମକୃଷ୍ଣ ଜୀ, ଛତିଶଗଡ଼ରୁ ଯଜ୍ଞ ସେବକ ହରିରାମ ସାହୁଜୀ, ରୋମନ ଭାଇ, ଆସ୍ଥା ଓ ବୈଦିକ ଚ୍ୟାନେଲର ଭାଇ ଲକ୍ଷ୍ମୀରାଜ ଜୀ, ଓଡ଼ିଶା ରାଜ୍ୟ ମହିଳା ପ୍ରଭାରୀ ଜେ ଗିରିଜା ଦେବୀ, ରାଜ୍ୟ ଯୁବା ଭାରତ ସହ ପ୍ରଭାରୀ ଅମୃତାଂଶୁ ଭାଇ, ସ୍ୱଦେଶୀ ବିଭାଗ ପ୍ରମୁଖ ସୁଧାଂଶୁ ଦୀକ୍ଷିତ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ ପତଞ୍ଜଳି ଯୋଗ ସମିତି ବଲାଙ୍ଗୀର ଜିଲ୍ଲା ପ୍ରଭାରୀ ଅଶୋକ ଅଗ୍ରୱାଲ, ଭାରତ ସ୍ୱାଭିମାନ ପ୍ରଭାରୀ ରଘୁନାଥ ଷଡ଼ଙ୍ଗୀ, ମହିଳା ପ୍ରଭାରୀ ସୁଜାତା ଦିଶ୍ରୀ, କିଷାନ ସେବା ସମିତି ଅଚ୍ୟୁତ ସାହୁ, ଯଜ୍ଞ ପ୍ରଭାରୀ ସସ୍ମିତା ସାହୁ, ଜ୍ୟୋତିପ୍ରକାଶ ସାହୁ ପରିଚାଳନା କରିଥିଲେ। ବାଳକିଷନ ଅଗ୍ରୱାଲ, ରସରାଜ ଠାକୁର, ବୀରେନ ଅଗ୍ରୱାଲ, ସାରିକା ପୁରୋହିତ, ପ୍ରଣତି ନାୟକ, ଶିବରାମ ପଣ୍ଡା, ଲୋହିସିଂହା ତହସିଲ ପ୍ରଭାରୀ ରାମଚନ୍ଦ୍ର ସାହୁ, ପୂର୍ବ ପ୍ରଭାରୀ ବିମଳ ଚରଣ ହୋତା ପ୍ରମୁଖ ସହଯୋଗ କରିଥିଲେ। ଗତ 26 ତାରିଖ ଦିନ ନୂଆଦିଲ୍ଲୀରେ ଓଡ଼ିଶା ପର୍ବ ଅବସରରେ ଗବେଷକ ତଥା ଭାରତୀୟ ରାଜନୈତିକ ଚିନ୍ତନର ଅନ୍ୟତମ ବାଗ୍ମୀବ ଭଳି ଜଣାଶୁଣା ପ୍ରଫେସର ଡକ୍ଟର ସୁଜିତ କୁମାର ପୋଷେଟଙ୍କୁ ସୃଜନଶୀଳ ଲେଖା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଖ୍ୟାପିତ କଥାଶିଳ୍ପୀ ପଦ୍ମ ବିଭୂଷଣ ଡକ୍ଟର ପ୍ରତିଭା ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଡକ୍ଟର ସୁଜିତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦୁଲଦୁଲି କଳା ପରିଷଦ ଆନୁକୂଲ୍ୟ ତଥା ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟର ସହଯୋଗିତାରେ ପୁଇଁତିଲାସ୍ଥିତ ବୀଣାପାଣି ଶିକ୍ଷା ସୌଧଠାରେ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ଡାଲଖାଇକୁ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ବୀଣାପାଣି ଶିକ୍ଷା ସୌଧର ନିର୍ଦ୍ଦେଶକ ଅଶୋକ ଭାଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କଣ୍ଠଶିଳ୍ପୀ ନବୀନ କୁଅଁରଙ୍କ ଡାଲଖାଇ ଉପରେ ଆଲୋକପାତ କରିଥିଲେ। ସେ ନିଜ ବକ୍ତବ୍ୟରେ କହିଥିଲେ ଯେ ପଶ୍ଚିମ ଓଡ଼ିଶା ଲୋକକଳାରେ ବେଶ ଧନୀ। ଏହାର ଅନ୍ୟତମ ଲୋକନୃତ୍ୟ ଡାଲଖାଇକୁ ନେଇ ଅନେକ ଗବେଷଣା ହୋଇଛି। ଆଦିମ କାଳରୁ ପରିବେଷିତ ହେଉଥିବା ଏହି ଡାଲଖାଇ ଆଜି ମଧ୍ୟ ନିଜର ଆକର୍ଷଣ ଜାରି ରଖିଛି ବୋଲି କହିଥିଲେ। ମଞ୍ଚାସୀନ ଥିବା ଜଣାଶୁଣା ନାଟ୍ୟ କଳାକାର ଲଲିତ ପୂଜାରୀ, ଦୁଲଦୁଲି କଳା ପରିଷଦର ସମ୍ପାଦକ ବାସୁଦେବ ସା ଓ କୋଶଲଫୋକ ଏକାଡେମୀର ସମ୍ପାଦକ ନବଘନ ଦାସ ଡାଲଖାଇର ମହନୀୟତା, ଏହି ଲୋକକଳାକୁ ବଞ୍ଚାଇ ରଖିବାର ଆବଶ୍ୟକତା ଉପରେ ନିଜସ୍ୱ ମନ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷାସୌଧର ଉପାଧ୍ୟକ୍ଷ ମିତ୍ରଭାନ ସାହୁ ସମସ୍ତ ଶ୍ରୋତା ଓ ବକ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।